ଇଏ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଛୋଟ ଗାଁଟିଏ। ଗାଁର ନାମ ରାଇଢାଇ। ଇଏ ଜିବିନଗରରେ ଯାଏ, ଗୋପବନ୍ଧୁ ନଗରରେ ଯାଏ। ଆପଣମାନେ ତ ସାହିତ୍ୟ ବହିରେ ନିହାତି ଗୋଟିଏ ଗପ ପଢ଼ିଥିବେ। ଗପର ନାମ ହେଉଛି ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିର ତାର ସରିଟିଏ। ଦିନେ ହଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ପଡ଼ିଗଲା ସିଏ ମୁହଁ ମାଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର। ତେଳେଇ ସେତିକି ଖାତର ନକରି, ଆସୁଛି ହୋଇ ସେ ତରବର। ପଚାରିଲେ ଗୁରୁ ଏ କି ହେଲା, ତ ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ବାସ୍ ଏଇପରି ଆମ ଗାଁ। ଆପଣମାନଙ୍କୁ ଦେଖଉଛି ଚାଲ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଦେଖ ଦେଖ ଦେଖ, ଗପ ସରିନି, ରାସ୍ତା ଆସିଗଲା। ଏଇ ଶଳା ନେତା ମନ୍ତ୍ରୀ ଖାଲି ପଇସା ମାରିକି ଖାଉଛନ୍ତି। ଆମ ରାଇଢାଇଟାକୁ ମାନେ ବିକାଶ କରିପାରୁନାହାନ୍ତି। ଆମ ଗାଁକୁ ତ ସେମାନେ ଦେଖି ହିଁ ନଥିବେ ନା। ଖାଲି ଭୋଟ ନେଲା ବେଳେ ମା ମାଉସୀ ଡାକି ଘାଣ୍ଡି ମାରି ନେଇଯିବେ। ଇଏ ଭାଇ କିଛି ନୁହେଁ। ଆଗକୁ ଯାଅ, ରାଇଢାଇ ଗାଁ ମାନେ ଏତେ ଖରାପ ହେଇଯାଇଛି ଯେ ରାସ୍ତା କହିବା ପାଇଁ ସରିବନି। ମୁଁ ଶୁଣୁଛି 20 ବର୍ଷ ହେଲାଣି ଖାଲି ମାନେ ରାସ୍ତା ହବ। ରାସ୍ତା ନାମ ପବ୍ଲିକ ଦେଖୁଛନ୍ତି। ଚାଲୁ ସଂସ୍ଥା ଚାଲୁ। ଆଉ ଆମ ଗାଁରେ ସମସ୍ତେ ଆଶା ଲଗେଇ ବସିଛନ୍ତି ଯେ ରାସ୍ତା କାମ ଆସିଛି, ରାସ୍ତା ହବ। ଧନ ଚାହିଁଥାଅରେ, ରାସ୍ତା ହବ। ରାଇଢାଇ ବିକାଶ ହବ, ତମେମାନେ ସବୁ ଦେଖିବ। ମୋହନ ମାଝିକି ଜିତେଇଛ, ରାସ୍ତା ସିଏ କରିଦବନି। ମୂଷାମାନଙ୍କ ପାଇଁ ରାସ୍ତା କରିଦଉଛି, ଆଉ ରାଇଢାଇ ତ କମ୍ ଛୋଟ କଥା। ଯେତେବେଳେ ସେ ଟ୍ରେନ୍ ଯାଉଥିବ ଆମର ମାଟି ଭିତରେ ବା ପାହାଡ଼ ଭିତରେ ବି ତ ମୂଷାମାନେ ଗାତ କରି ରହନ୍ତି ସେଠି। ସେମାନେ ବି ତ ତାଙ୍କର ଯିବା ଆସିବା କରୁଥିବେ, ଏପଟେ ଟ୍ରେନ୍ ଯିବା ଆସିବା କରୁଥିବେ। ତାହେଲେ ମୂଷା ଆଉ ଟ୍ରେନ୍ ଭିତରେ ତ ଧକ୍କା ବି ହେଇଯାଉଥିବ। ମୁଁ କହୁଛି ଏଇ କଥାକୁ ଆଗେ ନୋଟ୍ କରାଯାଉ। ମୂଷା ଆଉ ଟ୍ରେନ୍ ଭିତରେ ଧକ୍କା ହେଲା ପରେ ଟ୍ରେନ୍ଟା ଭାଙ୍ଗି ଯାଉଥିବ ନିଶ୍ଚୟ। ଏଥିରେ ଆଉ କିଛି ଭାବିବାର ଅଛି? ଆଗରୁ ବା ସେଥିପାଇଁ କେତେଥର ଟ୍ରେନ୍ ରୋଗ ହେଇଛି, ଶୁଣି ନାହାନ୍ତି ବୋଧେ? ହଉ ତାହେଲେ ଏବେ ମୂଷାମାନଙ୍କୁ ଗୋଟେ ଫ୍ରିରେ ହେଲମେଟ୍ ଦିଆଯାଉ, ନା କ'ଣ କହୁଛନ୍ତି? ମୂଷାମାନଙ୍କ ପାଇଁ ଇନ୍ସୁରାନ୍ସ କରିଦେଲେ ହବ, ତାଙ୍କ ପରିବାର ହେଲେ କିଛି ସାହାଯ୍ୟ ହେଇଯିବ। ଆରେ ମୂଷାମାନେ ଟ୍ରେନ୍ର ହର୍ନ ଶୁଣିକି ପଳେଇବେ। ଆଉ ସମୁଦ୍ର ଭିତରେ ମାଛ ସହିତ ବି ଧକ୍କା ହେଇଯାଉଥିବ। ହଁ, ସେମିତି ମୁଣ୍ଡ ସାମ୍ପୁ କଲାବେଳେ ମୁଣ୍ଡରେ ଥିବା ଅଙ୍କୁଣୀମାନେ ବି ଭାସି ଯାଆନ୍ତିନି ବନ୍ୟାରେ। ଖାଲି 18 ବର୍ଷ ହୋଇନଥିବାରୁ ମୁଁ ଆଜି ଚୁପ୍ ଅଛି। ଏଇଟା ଫୁଲ୍ ଏଡିଟିଂ ହେଇଛି, ସେ ଏଡିଟରକୁ ଧର। ଫୁଲ୍ ସ୍ପିଚ୍ଟା ଶୁଣିଥିଲେ ସିନା ଜାଣିଥାନ୍ତେ। ଗୋଟେ ସ୍କୁଲରେ ପିଲାଟେ ତାର ଶିକ୍ଷକଙ୍କୁ ପଚାରିଥିଲା, ସେଇଆ କହୁଛନ୍ତି।